ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ଚତୁର୍ଦ୍ଧା ବିଗ୍ରହ ଆଡ଼ବ ମଣ୍ଡପରେ ଚାଲିଛି ମହାପ୍ରଭୁଙ୍କର ତମାମ ନୀତିକାନ୍ତି ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି ଦତ୍ତ ମହାପାତ୍ର ସେବାୟତମାନେ ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ କାହିଁକିନା ଆସନ୍ତାକାଲି ହେରା ପଞ୍ଚମୀ ଅଭିମାନିନୀ ମା' ମହାଲକ୍ଷ୍ମୀ ଆସିବେ ନନ୍ଦିଘୋଷ ରଥ ଭାଙ୍ଗିବେ ଉତ୍କଳୀୟ ପରମ୍ପରାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିଥିବା ଝଗଡ଼ାର ଗୋଟିଏ ଦିଗ୍ଦର୍ଶନ ଆସନ୍ତାକାଲି ଦେଖିବାକୁ ମିଳିବ ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି ଆଜ୍ଞା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆସନ୍ତାକାଲି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ଦେଖିବାକୁ ମିଳିବ ମାନବୀୟ ଲେଳଖେଳ ଯେହେତୁ ଠାକୁର କରୁଛନ୍ତି ତ ଆମେ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେହେତୁ ଆଜି ବନକଲାଗିର ପ୍ରକ୍ରିୟା କ'ଣ ରହିଛି ଏବଂ ଶ୍ରୀମୁଖ ଶୃଙ୍ଗାର କିଭଳି ଭାବେ ପ୍ରାକୃତିକ ପ୍ରସାଧାନ୍ୟ କରାଯାଇଥାଏ ମହାପ୍ରଭୁଙ୍କର ବନକ ଲାଗି ଯେଉଁଟାକି ଶୁଦ୍ଧ ପ୍ରାକୃତିକ ରଙ୍ଗ ପସରାରେ ହେଇଥାଏ ହରିତାଳ ହିଙ୍ଗୁଳ କସ୍ତୁରୀ କେଶର ଇତ୍ୟାଦି ପ୍ରସ୍ତୁତ ଶଙ୍ଖରୁ ଭସ୍ମ କରାଯାଇଥିବା ଶ୍ୱେତ ରଙ୍ଗ ଏବଂ ଦୀପକଳା ଏମିତି ଅନେକ ପ୍ରାକୃତିକ ରଙ୍ଗ ଜଳ ମିଶ୍ରିତ କରିକିରି ସେ ରଙ୍ଗ ମହାପ୍ରଭୁଙ୍କର ତିଆରି କରାଯାଇଥାଏ ଏବଂ ସେଇଟା ଯେହେତୁ ବନଜାତ ଦ୍ରବ୍ୟରେ ହେଇଥାଏ ତାକୁ ବନକ ବୋଲି ସେଥିପାଇଁ କୁହାଯାଏ ତେଣୁ ମହାପ୍ରଭୁଙ୍କୁ ସେଇ ରଙ୍ଗରେ ତା ଦେହରେ କର୍ପୂର ମିଶ୍ରିତ କରିକିରି ମୁଖାରବିନ୍ଦ ଯେମିତି ଶୀତଳ ଅନୁଭବ ହେବ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସେ କାର୍ଯ୍ୟ କରାଯାଏ ଏବଂ ସବୁଠାରୁ ଦୁର୍ଲଭ ବସ୍ତୁ ହେଲା କସ୍ତୁରୀ ମୃଗର ମୃଗନାଭି ସେ ମୃଗନାଭି ମଧ୍ୟ ନେପାଳ ରଜା ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି କାହିଁକିନା କସ୍ତୁରୀ ମୃଗ ସାଧାରଣତଃ ନେପାଳର ତରାଇ ଅଞ୍ଚଳରେ ମିଳିଥାଏ ଏବଂ ସେହି ମୃଗନାଭି ଶ୍ରୀମନ୍ଦିର ପ୍ରଶାସନକୁ ଆଣିକରି ନେପାଳରୁ ଆଣିକରି ପ୍ରଦାନ କରାଯାଇଥାଏ ଯେଉଁଟାକି ମହାପ୍ରଭୁଙ୍କର ବନକ ଲାଗି ସମୟରେ ବ୍ୟବହାର କରାଯାଏ ତେଣୁ ମହାପ୍ରଭୁ ସେଥିରେ ଆଜି ଚିତ୍ରିତ ହେବେ ଏବଂ ନିଜକୁ ସୁନ୍ଦର କରି ଗଢ଼ି ତୋଳିବେ କାହିଁକିନା ଯାହାର ଶ୍ରୀମୁଖ ସବୁବେଳେ ସୁନ୍ଦର ସୁନ୍ଦରର ସେଠି ଆଉ କୌଣସି ତୁଳନା ନାହିଁ ସିଏ ମଧ୍ୟ ଅଧିକ ସୁନ୍ଦର ହେବାକୁ ଚେଷ୍ଟା କରୁଛନ୍ତି କାହିଁକିନା ମାଆ ଆସିବେ ପରିଦାତ୍ରୀ ଜଗତଜନନୀ ଆସିବେ ଇଏ ହେଉଛି ଆମର ସାଧାରଣତଃ ଓଡ଼ିଆ ଘରର ଚଳଣି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଦାମ୍ପତ୍ୟ କଳହ ବା ଅଭିମାନ ରହିଥାଏ ତେଣୁ ମାଆ ଯେତେବେଳେ ଆସିବେ ତାଙ୍କୁ କଳମ ଶାଗ ବିଡ଼ାଏ ଏବଂ ବଗଡ଼ା ଚାଉଳ ଦେଇକରି ଆସିଛନ୍ତି ଭାଇ ଭଉଣୀକି ସାଙ୍ଗରେ ଧରିକିରି ଆଡ଼ପ ମଣ୍ଡପରେ ନୀଳା କରୁଛନ୍ତି ମହାପ୍ରଭୁ ତେଣୁ ମା' କାଲି ଆସିବେ ହେରା ପଞ୍ଚମୀରେ ହେରା ପଞ୍ଚମୀରେ ଆସିଲେ ନାରୀମାନଙ୍କର ଯେମିତି ରାଗ ଚୁଲି ମୁଣ୍ଡକୁ ରହିଥାଏ ସେମିତି ମହାଲକ୍ଷ୍ମୀ ଆଉ କୁଆଡ଼ୁ କିଛି ନ ପାଇକିରି ମହାପ୍ରଭୁଙ୍କର ଯେଉଁ ରଥ ନନ୍ଦିଘୋଷ ରଥ ଯିଏକି ମହାପ୍ରଭୁଙ୍କୁ ଏଠାକୁ ଆଣିଛନ୍ତି ରାଗ ସୁଜେଇବେ ସେହି ନନ୍ଦିଘୋଷ ଉପରେ ଏବଂ ନନ୍ଦିଘୋଷ ରଥରୁ ଗୋଟିଏ ଷୋଳ ଚକ ଭିତରୁ ଗୋଟିଏ ଚକ ହୁଗାଳି ଦେବେ ତେଣୁ ପଛରେ ଆଉ ଥରେ ମହାରଣା ସେବକମାନେ ତାକୁ ନିର୍ମାଣ କରିବେ ଦହିପଟି ମଣଇ ହେବ ମାଆଙ୍କର ଏବଂ ମାଆ ଯାଇକରି ଯେତେବେଳେ ଜଗମୋହନରେ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବେ ସେତେବେଳେ ମାଆଙ୍କର ରାଗକୁ ଶାନ୍ତ କରିବା ପାଇଁକା ପତି ମହାପାତ୍ର ଗୋଟେ ଅଧର ଚୁମ୍ବିତ ମାଳ ଆଣିକରି ପ୍ରଦାନ କରିବେ ମାଆଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର କିନ୍ତୁ ସେ ମାଳ ପ୍ରତି ମାଆଙ୍କର ତିଳେ ମାତ୍ର ଖାତିରି ନଥିବ ଏବଂ ସାଙ୍ଗେ ସାଙ୍ଗେ ଦ୍ୱାର ବନ୍ଦ କରିଦେବେ ଏବଂ ମାଆ ଆହୁରି କ୍ରୋଧ ଜର୍ଜରିତ ହୋଇକରି ଆନନ୍ଦ ବଜାରରେ ଯାଇକରି ବସିବେ ଭିତର୍ଚ ମହାପାତ୍ରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସେଠାରେ ରହିଛି ବନ୍ଦାପନା ଅଛି ଏବଂ ମାଆ ସେତେବେଳେ ଅପମାନିତା ବୋଧ କରିକିରି ଆଉ ବଡ଼ଦାଣ୍ଡରେ ବା ରାଜଦାଣ୍ଡରେ ଆଉ ପ୍ରତ୍ୟାବର୍ତ୍ତନ ନ କରିକିରି ଲୁକାୟିତ ପଥରେ ହେରାଗୋହିରି ସାହି ବାଟ ଦେଇ ପ୍ରତ୍ୟାବର୍ତ୍ତନ କରିବେ ଏହା ପରଠୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ବା ରାଗ ରୁଷା ଅଭିମାନ ଆହୁରି ପ୍ରଜ୍ୱଳିତ ହେବ ଯାହାକୁ କି ମଧ୍ୟସ୍ଥି ସାଜିକରି ଚଳନ୍ତି ବିଷ୍ଣୁ ଗଜପତି ମହାରାଜା ଉଭୟଙ୍କୁ ଭେଟ କରିବେ ବାହୁଡ଼ା ଦଶମୀ ଦିନ ନିହାତି ଭାବରେ ଆମେ କହିପାରିବା ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକି ଆସିଛନ୍ତି ନବଦୈନାତ୍ମକ ଯାତ୍ରାରେ କିନ୍ତୁ ସାଙ୍ଗରେ ଧର୍ମପତ୍ନୀକୁ ଆଣିନାହାନ୍ତି ରାଗ ଜର୍ଜରିତ ଅଭିମାନିନୀ ମା' ମହାଲକ୍ଷ୍ମୀ ଆସନ୍ତାକାଲି ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିବାର ପରମ୍ପରା ରହିଛି ସବିଶେଷ ଆଲୋଚନା କରିବା ଆଜ୍ଞା ଅନନ୍ୟ ପରମ୍ପରା କାଲି ଦେଖିବାକୁ ମିଳିବ ପତି ମହାପାତ୍ରମାନେ ବନ୍ଦାପନା କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ସ୍ୱାମୀ ସ୍ତ୍ରୀର ଝଗଡ଼ାର ଗୋଟେ ଦିଗ୍ଦର୍ଶନ ମଧ୍ୟ ଦେଖିବାକୁ ମିଳିବ କାରଣ ମାନବୀୟ ଲୀଳାଖେଳା କାଳିଆ ସାହାନ୍ତ କରୁଛନ୍ତି କାଲିର ସଂକ୍ଷେପରେ କୁହନ୍ତୁ କାଲିର ନୀତିକାନ୍ତି ବିଶେଷ କରି କ'ଣ ରହିବ ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ଗତକାଲି ମହାପ୍ରଭୁଙ୍କର ଅଧରପଛା ନୀତି ଅନୁଷ୍ଠିତ ହୋଇଥିଲା ଆଜି ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମୁଖ ଶୃଙ୍ଗାର କରିବେ ପ୍ରାକୃତିକ ପ୍ରଣାଳୀରେ ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ବଡ଼ କଥା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ରାଗ ଦେଖିବାକୁ ମିଳିବ ଅଭିମାନ ଦେଖିବାକୁ ମିଳିବ ଝଗଡ଼ା ଦେଖିବାକୁ ମିଳିବ ଆସନ୍ତାକାଲି ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ସ୍ତ୍ରୀ ନିତ୍ୟ ମଙ୍ଗଳ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଆମେ ବା କ'ଣ କହିବା ମହାପ୍ରଭୁ ହେଉଛନ୍ତି ନିତ୍ୟ ନିତ୍ୟ କିଛି ନା କିଛି କରନ୍ତି ଯେ କି ଲୀଳା ସେଇ ଲୀଳାରେ ମହାପ୍ରଭୁ କ'ଣ କରନ୍ତି ନା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଯେ କି କୁହାଯାଇଛି ମେଘାନ୍ତରେ ଯେ କି ହେଉଛି କୁହାଯାଇଛି ଅଜାଧ୍ୟେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଦମ୍ବରୁ ଦାମ୍ପତ୍ୟ କଳହ ଯେଉଁ ଦାମ୍ପତ୍ୟ କଳହ କେମିତି ମହାପ୍ରଭୁ ମଧ୍ୟ କରିଥାନ୍ତି ମହାପ୍ରଭୁ ଯେହେତୁ ଆସିଛନ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କିନ୍ତୁ ମହାଲକ୍ଷ୍ମୀକୁ ଛାଡ଼ି ଦେଇଛନ୍ତି ଇଏ ହେଉଛନ୍ତି ବିଡ଼ମ୍ବନା ଯେ କି କଥା ଦେଇଥିଲେ ଯେତେବେଳେ ବରୁଣ ରାଜାଙ୍କୁ ଯେତେବେଳେ
ଭାବରେ ବିବାହ ହୋଇଥିଲେ ରୁକ୍ମିଣୀ ହରଣରେ ସେତେବେଳେ ମଧ୍ୟ କଥା ଦେଇଥିଲେ ମୁଁ ଯେକୌଣସି ସ୍ଥାନକୁ ଯିବି ଯେଉଁ ଯାତ୍ରା କରିବି ଆପଣଙ୍କୁ ସାଙ୍ଗରେ ଧରିକି ଯିବି ଯେତେବେଳେ ଚନ୍ଦନ ଯାତ୍ରା କରିଥିଲେ ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ ଯେତେବେଳେ ଦୋଳବେଦୀକୁ ଯାଇଥିଲେ ସେତେବେଳେ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ କିନ୍ତୁ ଇଏ ହେଉଛନ୍ତି ଗୁଣ୍ଡିଚା ମା ଯାତ୍ରା ଗୁଣ୍ଡିଚାଙ୍କ ପାଖକୁ ଆସିଛନ୍ତି ଜନ୍ମଭୂମିକୁ ଆସିଛନ୍ତି ସେତେବେଳେ କ'ଣ ହେବ ନା ମାଆଙ୍କୁ ଆଣିନାହାନ୍ତି ସେଥିପାଇଁ ମାଆ ମଧ୍ୟ ସେଠାରେ ମଧ୍ୟ ତାଙ୍କର ମୋହ ଭାବରେ ସମ୍ପୂର୍ଣ୍ଣ ରାଗ ଜର୍ଜରିତ ହୋଇଛନ୍ତି ରାଗ ଜର୍ଜରିତ ହେଲା ପରେ ସେ ଯାଇକି ବିମଳାଙ୍କ ପାଖରେ କହୁଛନ୍ତି ସମସ୍ତ ପ୍ରକାର ବୃତ୍ତାନ୍ତ ତାପରେ ବିମଳା ହେଉଛନ୍ତି ଯେହେତୁ ମାତା ସେଥିପାଇଁ ତାର ପ୍ରତିକାର ସଦୃଶ୍ୟ ମୋହଚୂର୍ଣ୍ଣ ଦେଇକି ତାଙ୍କୁ ପଠାନ୍ତି ଆଉ ମୋହଚୂର୍ଣ୍ଣ ଦେବା ପରେ ପରେ ମହାପ୍ରଭୁଙ୍କର କ'ଣ ହୁଏ ନା ଏଠି ମଧ୍ୟ ମହାଚୂର୍ଣ୍ଣ ପ୍ରୟୋଗ ହୁଏ ଆଉ ହେରା ହେରା ପଞ୍ଚମୀ ବୋଲି ନାମରେ ନାମିତ ଯେହେତୁ ମହାଦେବୀ କ'ଣ କରନ୍ତି ନା ଗମନ କରନ୍ତି ଗଲାବେଳେ ଯାଆନ୍ତି କେଉଁ ବାଟେ ନା ହେରା ଗୌରୀ ସାଇ ଦେଇ ସେଥିପାଇଁ ତା ନାମ ହେଉଛି ହେରା ପଞ୍ଚମୀ ପଞ୍ଚମୀ ତିଥିକୁ ଆଉ ହେରା ଗୌରୀ ସହିତ ହେରା ଗୌରୀ ସାଇକୁ ସମ୍ବର୍ଦ୍ଧନ ରଖାଯାଇଥିବା ଦ୍ୱାରା ତାହା ନାମ ହେଉଛି ହେରା ପଞ୍ଚମୀ ମହାଲକ୍ଷ୍ମୀ ଯେତେବେଳେ ଆସିବେ ଦ୍ୱାର ମଧ୍ୟ ପଡ଼ିଯିବ ଆଜ୍ଞା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିବେ ନାହିଁ ଏ ପରମ୍ପରାଟି କ'ଣ ଯେହେତୁ ମହାଲକ୍ଷ୍ମୀ ଆସିଥାନ୍ତି ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଆଳତୀ ସରିବ ସେତେବେଳେ ମହାଲକ୍ଷ୍ମୀ ସେପଟୁ ବାହାରିଥାନ୍ତି ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପରେ ପରେ ସନ୍ଧ୍ୟା ଧୂପ ମଧ୍ୟ ବସିଥାଏ ସେ ସନ୍ଧ୍ୟା ଧୂପରେ ଯେତେବେଳେ ସମସ୍ତ ଉପଚାର ସରିସାରିଥାଏ ଦୀପ ପ୍ରଜ୍ୱଳିତ ହୋଇସାରେ ଦୀପ ନୈବେଦ୍ୟ ଦିଆସାଯାଏ ନୈବେଦ୍ୟ ବେଳେ କ'ଣ ହୋଇଥାଏ ନା ଟେରା ପଡ଼ିଯାଏ ଟେରା ଅର୍ଥ ମହାପ୍ରଭୁଙ୍କର ଯେଉଁ ଗୋହୁରୀ ଗୋହୁରୀ ଭିତରେ ଯେଉଁ କବାଟ ଅଛି ନନ୍ଦାବର୍ତ୍ତ ସେ ନନ୍ଦାବର୍ତ୍ତର କବାଟଟି ପଡ଼ିଯାଇଥାଏ ଯେକ ଅର୍ଦ୍ଧଭାଗ ପଡ଼ିଥାଏ ସେଇ ସମୟରେ ମହାଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଯେ କି ମହାଜଗନ୍ନାଥଙ୍କର ଅଧେ ଦେଖାଯାଇ ନଥାଏ କେବଳ ବଳଭଦ୍ରଙ୍କର ଦେଖାଯାଏ ଲଜ୍ଜା ଭରିତ ହୋଇ ମହାଲକ୍ଷ୍ମୀ କ'ଣ କରନ୍ତି ନା ସମସ୍ତ ପ୍ରକାର କଥା ସେଇ ବଳଭଦ୍ରଙ୍କୁ ମଧ୍ୟ ଆଗରେ କହିଦେଇ ଆସିଥାନ୍ତି ଆଉ ମୋହଚୂର୍ଣ୍ଣ ଦେଇ ପ୍ରୟୋଗ କରିଥାନ୍ତି ମୋହଚୂର୍ଣ୍ଣ ପ୍ରୟୋଗ କରିବା ଦ୍ୱାରା କ'ଣ ହୋଇଥାଏ ନା ମହାଲକ୍ଷ୍ମୀଙ୍କର ମୋହଚୂର୍ଣ୍ଣରେ ଆଉ ଜଗନ୍ନାଥ ମଧ୍ୟ ରହିପାରନ୍ତି ନାହିଁ କିନ୍ତୁ ଆଜ୍ଞା ଦିଅନ୍ତି ସେବକଙ୍କୁ ଯେ କି ଦକ୍ଷିଣ ମୋଢ଼ କରିବା ପାଇଁ ସିଏ ହେଉଛି ହେରା ପଞ୍ଚମୀ ପରଦିନ ସେଥିପାଇଁ ମହାପ୍ରଭୁଙ୍କର ଯେହେତୁ ମାନବୀୟ ଲୀଳା କରୁଛନ୍ତି ସେଥିପାଇଁ ମହାଲକ୍ଷ୍ମୀ ମଧ୍ୟ ସେଇ ମାନବୀୟ ଲୀଳାରେ ସମ୍ପୃଷ୍ଟ ଅଛନ୍ତି ସେତେବେଳେ ଆସନ୍ତି ନନ୍ଦୀଘୋଷ ରଥ ପାଖରେ ତାଙ୍କର ସମସ୍ତ ପ୍ରକାର ବନ୍ଦାପନା ଚାଲେ ତାଙ୍କୁ ଦହି ମୋହଣୀ ହୁଏ ସେ ହେଉଛନ୍ତି ପତି ମହାପାତ୍ରଙ୍କର କାହିଁକିନା ସେ ହେଉଛନ୍ତି ସେବକ ପ୍ରିୟ ମାଧବ ସଦା ସେବକକୁ ପ୍ରିୟ ରଖିଥାନ୍ତି ଆଉ ସେବକଙ୍କୁ ଅଗ୍ରଗଣ୍ୟ ଦେଇଛନ୍ତି ସେଥିପାଇଁ ତ ସେବକଙ୍କ ଗହଣିରେ ମହାପ୍ରଭୁ ଆସିଥାନ୍ତି ଆଉ ସେବକଙ୍କର ଗହଣିରେ ସବୁକିଛି ହେଉଛି ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଯେକୌଣସି କାର୍ଯ୍ୟ ଚାଲିଥାଏ ସବୁ ସେବକମାନେ ହିଁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ କରନ୍ତି ନିଶ୍ଚିତ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆପଣ ନିହାତି ଭାବରେ ଆସନ୍ତାକାଲି ଯେହେତୁ ପବିତ୍ର ହେରା ପଞ୍ଚମୀ ରହିଛି ନନ୍ଦୀଘୋଷ ରଥ ଭାଙ୍ଗିବେ ଜର୍ଜରି ରାଗ ଜର୍ଜରିତ ମା ମହାଲକ୍ଷ୍ମୀ ଅଭିମାନିନୀ ମହାଲକ୍ଷ୍ମୀ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟିଏ ଝଗଡ଼ା ଦେଖିବାକୁ ମିଳିବ ଯେଉଁଭଳି ଭାବରେ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହୋଇଥାଏ ସେହିଭଳି ଭାବରେ ଗୋଟିଏ ଦିଗ୍ଦର୍ଶନ ଆସନ୍ତାକାଲି ଦେଖିବାକୁ ମିଳିବ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଅବକାଶ ନୀତି ସରିବା ପରେ ସକାଳ ଧୂପ ଶେଷ ହେବା ପରେ ଏବଂ ମଧ୍ୟାହ୍ନ ଧୂପରେ ଯେତେବେଳେ ଦତ୍ତ ମହାପାତ୍ର ସେବାୟତମାନେ ଯିବେ ଶ୍ରୀମୁଖ ଶୃଙ୍ଗାର କରିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଝଟକିବେ ଏବଂ ବିଭିନ୍ନ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ସେଥିପାଇଁ ପାଖାପାଖି 4 ଘଣ୍ଟା ଦର୍ଶନ ବନ୍ଦ ରହିବ କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ହେଉ କିମ୍ବା ଗୁଣ୍ଡିଚା ମନ୍ଦିର ହେଉ କୌଣସି ଦର୍ଶନ କରିପାରିବେ ନାହିଁ କେବଳ ସେବାୟତମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବେ ତ ନିଶ୍ଚିତ ଭାବରେ ଆଜିର ନୀତିକାନ୍ତି ଅତ୍ୟନ୍ତ ନିଆରା ରହିଛି ଏବଂ ଆସନ୍ତାକାଲି ଏକ ଭାବବିହଳ ପରିବେଶ ଶ୍ରୀକ୍ଷେତ୍ରରେ ସୃଷ୍ଟି ହେବ ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ସୃଷ୍ଟି ହେବ ମହାପ୍ରଭୁଙ୍କର ଏହି ହେରା ପଞ୍ଚମୀ ନୀତି ଦେଖିବାକୁ କୌଣସି ଭକ୍ତ ସିନା ନଥିବେ କିନ୍ତୁ ସେବାୟତମାନେ ମହାପ୍ରଭୁଙ୍କର ଏହି ହେରା ପଞ୍ଚମୀ ନୀତି ଅତି ସୁଚାରୁ ରୂପେ ସମ୍ପାଦିତ କରିବେ ଗୁଣ୍ଡିଚା ମନ୍ଦିର ପରିସରରୁ ଭିଡ଼ିଓ ଜଣେ ସନାତନଙ୍କ ସହ ଆଲୋକାଶୁତୋଷ ଅର୍ଗସ ନ୍ୟୁଜ୍